କାରଣ ଆମ ଓଡ଼ିଆ ଘରେ ତ ଅଛି ଟିକେ ଯାହା ହେଲେ ପୂଜା ପର୍ବ ଚକୁଳି। ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ମୁଁ ତ ନୂଆ ପିନ୍ଧି ଦେଇଛି, ପୋଢ଼ୁଆଁ ହେଇସାରିଲେଣି। ଏବେ ଦେଖନ୍ତୁ, ପିଠା କରୁଛି ଏଣ୍ଡୁରି। ମାନେ ମୁଁ ଜାଣିଛି, ସବୁ ଗୃହିଣୀମାନେ ପୁରା ପିଠାପଣାରେ, ଝୋଟି ପକେଇବାରେ, ଚିତା ପକେଇବାରେ ପୁରା ପ୍ରୋ ହେଇଯିବେଣି। ଖାଲି ପଟାପଟ ୟୁଁ। ତ ମୁଁ ଏବେ ପିଠା ବସେଇ ଦେଇଛି ଷ୍ଟୋଭରେ। ମୁଁ ପୋଢ଼ୁଆଁ, ଦେଖନ୍ତୁ ମୋ ପୋଢ଼ୁଆଁ ଡ୍ରେସ୍। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଇଏ ବିଶେଷ କରି ଘରର ବଡ଼ ପୁଅ କିମ୍ବା ବଡ଼ ଝିଅମାନଙ୍କୁ ବିଶେଷ ଆଦର କରାଯାଏ। ସେମାନଙ୍କ ପାଇଁ ନୂଆ ଡ୍ରେସ୍, ମାନେ ଯେଉଁ ହଳଦୀ ପତ୍ରରେ ଯେଉଁ ପିଠା, ଏଇଟା ହେଉଛି ମୁଖ୍ୟ, ତାଙ୍କ ପାଇଁ କରାଯାଇଥାଏ। ଏଇ ଦିନ ପିଲାମାନେ ନୂଆ ଲୁଗାପଟା ପିନ୍ଧି ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତି। ଏଇ ଦିନଟାକୁ ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଚାଲନ୍ତୁ, ପିଠା ଏବେ ହେଇସାରିବଣି, ଚେକ୍ କରିବା। ଫଟା ପତ୍ର ଗୁଡ଼ା ଆଣିଛନ୍ତି।